କୁକୁର ଖାଲି ଘର ଜଗିବନି, କଲେଜ ହଷ୍ଟେଲରେ ପିଲାଙ୍କ ସହ ସମୟ ବି କାଟିବ। କୁକୁର ସହ ରହିଲେ ଛାତ୍ରଛାତ୍ରୀ ସୁରକ୍ଷିତ ମଣିବେ ଆଉ ମାନସିକ ଚାପରୁ ମୁକ୍ତ ରହିବେ। ଆଜିର ମଣିଷ ମାନସିକ ଚାପରେ ହନ୍ତସନ୍ତ। ଏହି ମାନସିକ ଚାପ ଦୂର କରିବାରେ ସହାୟକ ହେଉଛି ମଣିଷଙ୍କ ଯୁଗ ଯୁଗର ବନ୍ଧୁ କୁକୁର। ଛାତ୍ରଛାତ୍ରୀଙ୍କ ମାନସିକ ଅବସାଦ କମାଇବା ପାଇଁ ଆମେରିକାର କଲେଜମାନଙ୍କ ହଷ୍ଟେଲରେ ଏବେ କୁକୁର ରଖିବାକୁ ଅନୁମତି ଦିଆଯାଇଛି। ସ୍ମାର୍ଟ ଏକବିଂଶ ଶତାବ୍ଦୀରେ ବିଭିନ୍ନ ପ୍ରଜାତିର କୁକୁର ପୋଷିବା ହୋଇଯାଇଛି ଫ୍ୟାସନ। କୁକୁର ପୋଷିବା ଆଜିକାଲିର ଯୁବପିଢ଼ିଙ୍କ ପ୍ରଥମ ପସନ୍ଦ। ଗବେଷକଙ୍କ ମତ ମାନସିକ ଚାପ କମ୍ କରନ୍ତି ପୋଷା କୁକୁର, ଏଥିପାଇଁ ସେମାନଙ୍କୁ କଲେଜ ହଷ୍ଟେଲରେ ପିଲାଙ୍କ ସହ ରହିବାକୁ ଅନୁମତି ମିଳିଛି। କୁକୁର ପୋଷିବା ପାଠ ପଢ଼ୁଆ ଯୁବକ ଯୁବତୀଙ୍କ ମାନସିକ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ, ତେଣୁ ଘରେ ଓ ହଷ୍ଟେଲରେ କୁକୁର ରଖିବାକୁ କହୁଛନ୍ତି ଗବେଷକମାନେ। ଆମେରିକାର ଏଜୁକେସନାଲ ରିସର୍ଚ୍ଚ ଆସୋସିଏସନର ଗବେଷଣା ଅନୁସାରେ କଲେଜ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପାଠପଢ଼ାର ବୋଝ ବଢ଼ିବାରେ ଲାଗିଛି। କରୋନା ପରେ ଆମେରିକାର କେତେକ ମହାବିଦ୍ୟାଳୟର ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ବିଲେଇ କୁକୁର ଚଢ଼େଇଙ୍କୁ ପୋଷିବାକୁ କୁହାଗଲା। ପିଲାମାନଙ୍କ ଗତିବିଧିକୁ କିଛି ମାସ ଅନୁଧ୍ୟାନ କରାଗଲା। ଦେଖାଗଲା କୁକୁର ରଖିଥିବା ଛାତ୍ରଛାତ୍ରୀଙ୍କ ମାନସିକ ଚାପ ଧୀରେ ଧୀରେ କମୁଛି। ଏହା ନିଶ୍ଚିତ ଏକ ଚମତ୍କାର ଥିଲା। ଗବେଷକଙ୍କ କହିବା ଅନୁଯାୟୀ ହଷ୍ଟେଲରେ ରହି ପାଠ ପଢ଼ିବା ସମୟରେ ପିଲାମାନେ ସମୟ ବାହାର କରି କୁକୁର ସହ ଖେଳୁଥିଲେ। ପଢ଼ି ପଢ଼ି ଯେତେବେଳେ ବିରକ୍ତ ଲାଗୁଥିଲା କୁକୁର ଧରି ବୁଲି ଆସୁଥିଲେ ବାହାରକୁ। ଏହାଦ୍ୱାରା ସେମାନଙ୍କ ମନ ହାଲୁକା ହୋଇଯାଉଥିଲା। ସ୍ମାର୍ଟଫୋନରେ ଗେମ୍ ଖେଳିବା, ସୋସିଆଲ ମିଡିଆ ସାଇଟ୍ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ମନ ସେତିକି ଚାପମୁକ୍ତ ହେଉନଥିଲା। ଛାତ୍ରଛାତ୍ରୀମାନେ କୁକୁରଙ୍କ ସହ ରହିଲାବେଳେ ଚାପମୁକ୍ତ ରହୁଥିବା କଥା ଅନୁଧ୍ୟାନରୁ ଜଣାପଡ଼ିଛି। ଗବେଷଣାରୁ ଏହି ତଥ୍ୟ ମିଳିବା ପରେ କାଲିଫର୍ଣ୍ଣିଆ, ନ୍ୟୁୟର୍କ, ସାନ୍ଫ୍ରାନ୍ସିକୋରେ ଥିବା ମହାବିଦ୍ୟାଳୟ ହଷ୍ଟେଲଗୁଡ଼ିକରେ ଏବେ ଛାତ୍ରଛାତ୍ରୀଙ୍କୁ କୁକୁର ରଖିବା ପାଇଁ ଅନୁମତି ମିଳିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।